ଛୋଟ ଷ୍ଟୋରିଟେ କହିବି। ଷ୍ଟୋରିର ଏଣ୍ଡରେ ତା ମୋରାଲଟା ବି କହିବି, କାହିଁ କହିଲି ବୋଲି ଏ ଷ୍ଟୋରିଟା। ଥରେ ଗୋଟେ ମଶା କ'ଣ କରିଥାଏ, ନୂଆ ନୂଆ ଉଡ଼ିବା ଶିଖୁଥାଏ ଆଉ ଉଡ଼ିଲା ବି, ଯାଇକି ଉଡ଼ିକି ଆସିଲା। ତ ତାକୁ ନୂଆ ନୂଆ ଉଡ଼ୁଥିବା ଯେହେତୁ ବହୁତ ଖୁସି ଲାଗିଲା ତାକୁ। ନୂଆ ନୂଆ ଉଡ଼ୁଛି ଯେହେତୁ, ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଥାଏ ଯେ ନୂଆ ନୂଆ କିଛି କଲେ। ସେମିତି ମଶାଟା ବି ଉଡ଼ିବାକୁ ଯେହେତୁ ନୂଆ ଯାଇଛି, ତେଣୁକରି ତାକୁ ବହୁତ ଏକ୍ସାଇଟମେଣ୍ଟ ଲାଗୁଥାଏ। ଆଉ ସେ ବି ମାନେ ଉଡ଼ିଲା। ଉଡ଼ିକି ଆସିକି ଯେତେବେଳେ ଘରେ ପହଞ୍ଚିଲା, ତାକୁ ତା ବାପା ମା ପଚାରିଲେ, "ଆରେ, ପ୍ରଥମ ଥର ଉଡ଼ିଲୁ, ତୋତେ କେମିତି ଲାଗିଲା?" ନା, "ମୋତେ ବହୁତ ଭଲ ଲାଗିଲା। ସମସ୍ତେ ମୋତେ ଏନକରେଜ୍ କରୁଥିଲେ ତାଳି ମାରିକି।" ତା ବାପା ମା ଟିକେ ସ୍ତବ୍ଧ ହେଇକି ରହିଗଲେ। ତାପରେ ସେଇଠୁ କହିଲେ, "ସେ ତୋତେ ତୋ ପାଇଁ ତାଳି ମାରିନଥିଲେ, ସେ ତୋତେ ମାରିବାର ପ୍ଲାନ୍ କରୁଥିଲେ।" ମଶା ଆଶ୍ଚର୍ଯ୍ୟ ହେଇଗଲା, କହିଲା, "କେମିତି?" ଠିକ୍ ସେମିତି ଏମିତି ଲୋକ ଆମ ସରାଉଣ୍ଡିଂରେ ଅଛନ୍ତି। ଆମକୁ ଏନକରେଜ୍ କରାଇବା ପାଇଁ ସେମାନେ ସବୁ କିଛି କରିଯିବେ। ଆମ ସହିତ ରହିବା ପାଇଁ ସେମାନେ ବହୁତ କିଛି କରିଯିବେ, କିନ୍ତୁ ଆମକୁ ମାରିବା ପାଇଁ ଆମ ପଛରେ ହଜାରେ ଷଡ଼ଯନ୍ତ୍ର କରିଥିବେ। ତାପରେ ବି ସେମାନେ କହୁଥିବେ, "ଆମେ ଭଲ, ଆମେ ସମସ୍ତଙ୍କୁ ଚାହୁଁ ମିଳିମିଶି ରଖିବା ପାଇଁ, ଆମେ ସମସ୍ତଙ୍କୁ ଚାହୁଁ ମିଳିମିଶି ବାନ୍ଧି ହେଇକି ରହିବା ପାଇଁ।" କିନ୍ତୁ ଠିକ୍ ସେଇ ମଶାକୁ ଯେମିତି ମାରିବା ପାଇଁ କ୍ଲାପ୍ କରୁଥିଲେ, କ୍ଲାପ୍ ତ କେହି କରନ୍ତିନି, ତାଳି ତ ମାରନ୍ତିନି, ମଶାକୁ ମାରିବା ପାଇଁ ଆମେ କ'ଣ କରୁ? ବାଡ଼େଇ ଦେଉ। ସେ ମଶାଟା ଏତେ ମୂର୍ଖ ଥିଲା, ସେଇଟାକୁ ସେ ତାଳି ଭାବିଲା। ଆମ ଲାଇଫ୍ରେ ବି ଏମିତି ହୁଏ। ଯିଏ ଆମକୁ ସବୁବେଳେ ମାନେ କଷ୍ଟ ଦେବା ପାଇଁ ଚାହୁଁଥାଏ, କଷ୍ଟର ଯୋଜନା କରିଥାଏ, ଆମେ ତାକୁ କହୁ, "ନା, ସିଏ ଆମ ପାଇଁ ପୁରା ଭଲ କରିଛି ଆଉ ପୁରା ପରଫେକ୍ଟଲି କରିଛି।" କିନ୍ତୁ ସେଇ ପରଫେକ୍ଟଲି ଜିନିଷଟା କେବେ ସେ କରିନଥାଏ। ହଁ, ପରଫେକ୍ଟଲି କରିଥାଏ କ'ଣ କରିବା ପାଇଁ? ମାରିବା ପାଇଁ। ପରଫେକ୍ଟଲି କରିଥାଏ କ'ଣ ପାଇଁ? ହରେଇବା ପାଇଁ। ପରଫେକ୍ଟଲି କରିଥାଏ କ'ଣ ପାଇଁ? ବଦନାମ କରିବା ପାଇଁ। That's it, ଏତିକି। ତ ମୋରାଲ ହେଲା, କାହାକୁ ଆମେ ନିଜର ଭାବିବା, କାହାକୁ ପର ଭାବିବା, ସିଚୁଏସନ୍ ଅନୁସାରେ ଡିପେଣ୍ଡ କରେ। କିଏ ଆମକୁ ମାରିବାକୁ ଚାହୁଁଛି, କିଏ ଆମକୁ ଉଠେଇବାକୁ ଚାହୁଁଛି, କିଏ ଆମ ସକ୍ସେସ୍ ଦେଖିବାକୁ ଚାହୁଁଛି, କିଏ ଆମ ଡାଉନଫଲ୍ ଦେଖିବାକୁ ଚାହୁଁଛି। ଏଭଳିଆ ଲୋକଙ୍କୁ ଏଭଳିଆ ସମାଜରେ ନିଜର ତ ବହୁତ ଅଛନ୍ତି, ଯେଉଁମାନେ ଗୋଡ଼ ଟାଣିକି ପକାଇ ଦିଅନ୍ତି। ନିଜର ବହୁତ ବହୁତ ଅଛନ୍ତି, ମାନେ ନିଜର ନିଜର କହିକି ତଣ୍ଟି କାଟୁଥିବେ। ଯେଉଁ କୁହନ୍ତିନି, କଣ୍ଟି ଛୁରୀ ସବୁବେଳେ ତଣ୍ଟି କାଟିଦିଏ, କାଟି ହିଁ ଦେବ। ନିଆଁକୁ ଯେତେ ଅଣ୍ଟିରେ ପୁରାଅ, ଜାଳି ହିଁ ଦେବ। ଏବେ ବି ସମୟ ଅଛି।